ଭୂମିକ ହେଉଛି ଭାରତ ସ୍ୱାଧୀନ ହେବାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଭାଇ ମୋଦିଙ୍କର ଆହ୍ୱାନ କ୍ରମେ ସାରା ଭାରତ ବର୍ଷରେ ତ୍ରିରଙ୍ଗା ଶୋଭାଯାତ୍ରା ହେବ ବୋଲି ଆଗରୁ ଦଳ ନିର୍ଦ୍ଦେଶ ଦେଇଥିଲା 13 ତାରିଖରୁ 14 ତାରିଖ 2 ଦିନ ଭିତରେ। ସେହି ହିସାବରେ ଆମେ ଆଜି କେନ୍ଦ୍ରା ନିର୍ବାଚନ ମଣ୍ଡଳୀରେ ତ୍ରିରଙ୍ଗା ଶୋଭାଯାତ୍ରା କଲୁ। ଏହି ଶୋଭାଯାତ୍ରା ମାଧ୍ୟମରେ ଲୋକ ଜଣାଇଦେଲେ ଯେ ଆସନ୍ତା ନିର୍ବାଚନରେ ସୁକିନ୍ଦାରେ ଭାରତୀୟ ଜନତା ପାର୍ଟି ବିଜୟ ନିଶ୍ଚିତ ଭାବରେ ହେବ। କାରଣ ଆପଣ ଦେଖିଥିବେ ଲୋକ ସ୍ୱତଃପ୍ରୋତ ଭାବରେ କେମିତି ଯେଉଁ ଯୁବକମାନେ ହଜାର ହଜାର ସଂଖ୍ୟାରେ ଆଜି ଆସି ପହଞ୍ଚିଲେ ଏବଂ ସୁକିନ୍ଦାର ପରିବର୍ତ୍ତନ କାହିଁକି ହେବ କି ଗୋଟେ 35 ବର୍ଷ ହେଲା ଗୋଟେ ପରିବାର ଏଠି ରାଜତନ୍ତ୍ର ଶାସନ ଚଲେଇଛି, ପରିବାରବାଦ ଶାସନ ଚାଲିଛି, ବାପ ପରେ ପୁଅ ଯେମିତି କଂଗ୍ରେସ ପାର୍ଟି କି ଅନ୍ୟାନ୍ୟ ଆଞ୍ଚଳିକ ଦଳ କରୁଛନ୍ତି ଏ ବର୍ତ୍ତମାନ ସେହିଭଳି ଏ ଚଲେଇଛନ୍ତି। ଏଇ ଯେଉଁ ଗର୍ବ ଅହଙ୍କାର ପାଇଁ ଆଜି ସୁକିନ୍ଦା ପୁରା ବିଜଳିତ ଏବଂ ସୁକିନ୍ଦାରେ ଆପଣ ଦେଖିବେ ଆସନ୍ତା ନିର୍ବାଚନରେ ସ୍ୱତଃପ୍ରୋତ ଭାବରେ ଭାରତୀୟ ଜନତା ପାର୍ଟିର ନିଶ୍ଚିତ ଭାବରେ ବିପୁଳ ସଂଖ୍ୟାରେ ବିଜୟ ହେବ, ଖାଲି ବିଜୟ ହେବନି ବିପୁଳ ସଂଖ୍ୟାରେ ବିଜୟ ହେବ। ସାରା ଦେଶରେ ମାନ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆହ୍ୱାନ କ୍ରମେ ଯେଉଁ ଅମୃତ କାଳ ସ୍ୱାଧୀନତାରେ ଚାଲିଛି, ଦେଶ ତା'ର ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି କରିସାରିଲା ପରେ 100 ବର୍ଷ ପର୍ଯ୍ୟନ୍ତ ଏଇ ଯେଉଁ 25 ବର୍ଷକୁ ଅମୃତ କାଳ ବୋଲି କୁହାଯାଉଛି, ଏ ଭିତରେ ପ୍ରତ୍ୟେକ ଘରେ ସ୍ୱାଧୀନତା ଦିବସ ଅବସରରେ ତ୍ରିରଙ୍ଗା ଉଡ଼ୁ, ପ୍ରତ୍ୟେକ ଘରେ ତ୍ରିରଙ୍ଗା ପାଇଁ ଯେଉଁ ଡାକରା ପ୍ରଧାନମନ୍ତ୍ରୀ ଯେଉଁ ଦେଇଛନ୍ତି, ଭାରତୀୟ ଜନତା ଯୁବ ମୋର୍ଚ୍ଚା ଯୁବକମାନଙ୍କୁ ରାଷ୍ଟ୍ରବାଦର ଏହି ଅଭିଯାନରେ ଆନ୍ଦୋଳନରେ ସାମିଲ କରିବା ପାଇଁ ବାଇକ୍ ରାଲି ବିଭିନ୍ନ ସ୍ଥାନରେ ଅର୍ଗାନାଇଜ୍ କରିଥିଲେ। ଆଜି ଯାଜପୁର ଜିଲ୍ଲାରେ ଆମର ଏଠିକାର ଯୁବ ମୋର୍ଚ୍ଚା ସଭାପତି ପବନ ଦାସଙ୍କ ନେତୃତ୍ୱରେ ସୁକିନ୍ଦାଠାରେ ମଧ୍ୟ ଏଭଳିଆ ହଜାର ହଜାର ଯୁବକମାନଙ୍କୁ ନେଇକି ଏକ ବିଶାଳ ବାଇକ୍ ରାଲି ତ୍ରିରଙ୍ଗା ଧରି ଆୟୋଜିତ ଆମେମାନେ କରିଥିଲୁ। ଏହି ଅବସରରେ ବିଶେଷ କରିକି ଏହି ଅଞ୍ଚଳରେ ଯେଉଁ ଅଞ୍ଚଳ ଖଣି ଖାଦ୍ୟରେ ଭରପୁର, ଯେଉଁ ଅଞ୍ଚଳ ଅସୀମ ମାନେ ପୋଟେନ୍ସିଆଲିଟିରେ ଭରପୁର, ସେଠି ଯୁବକମାନଙ୍କ ମନରେ ଫ୍ରଷ୍ଟ୍ରେସନ୍ ଅଛି। ସାରା ଭାରତ ବର୍ଷରେ ପ୍ରତ୍ୟେକ ଘରେ ତ୍ରିରଙ୍ଗା ଲଗାଯାଉ, ଇଏ ଗୋଟେ ବାର୍ତ୍ତା ନେଇ ଆଜି ଯୁବମୋର୍ଚ୍ଚା ସୁକିନ୍ଦା ଯାଜପୁରର ସୁକିନ୍ଦା ଯୁବମୋର୍ଚ୍ଚା ଆଜି ଗୋଟେ ବିଶାଳ ରାଲି କରିଛି। ଏହାଦ୍ୱାରା ସଚେତନ କରାଉଛି ଯେ ଆଜାଦି ଯେଉଁ ମିଳିଥିଲା ତା'ର କେତେ ଲୋକ ଶହୀଦ ହେଇଥିଲେ, ଦେଶ କେମିତି ଆଜାଦି ହେଇଥିଲା ତାକୁ ଗୋଟେ ଫେର୍ ମନେ ପକାଇବା ପାଇଁ ଇଏ ଗୋଟେ ପ୍ରୟାସ, ତେଣୁ ଆଜି ସୁକିନ୍ଦାରେ ଆରମ୍ଭ ହେଇଛି। ଇଏ ଦେଶ ସାରା ଇଏ ଗୋଟେ ଉତ୍ସବ ହେଇଯାଇଛି ଦେଶର, ଖାଲି ସୁକିନ୍ଦାର ନୁହଁ ଆଗକୁ ବି ଚାଲିବ। କେତେ ଜାଗାରେ ଏମିତି ବର୍ତ୍ତମାନ ଆରମ୍ଭ ପ୍ରଥମ କରି ସୁକିନ୍ଦାରେ ଅନେକ ଜାଗାରେ ଚାଲିଛି, ସବୁ ଜାଗାରେ ହେବ। ଆମ ଜିଲ୍ଲାରେ ଯେଉଁ 7ଟି ବିଧାନସଭା ଅଛି 7ଟି ଯାକରେ ସବୁ ଜାଗାରେ ହେବ, ଏଇଟା ଆମର ପ୍ରୟାସ ଜାରି ରହିଛି।